ॐ दधि संखत सर्वं कृदानव संभवं नमामि ससिनं समं शंभुमुकुटाभूषणं शंभुमुकुटाभूषणं शंभुमुकुटाभूषणं। जय जगन्नाथ। दर्शक बंधु, दूरदृष्टि ओडिया द्वारा प्रस्तुत आज चंद्रग्रहण कार्यक्रम को आपण मानक अनेक अनेक स्वागत। आपण मैंने जानते निकट अतीत सूर्यपराग आपण मैंने अनुभव कर। आज हूँ से दिन जोटा कि पवित्र नवेम्बर मास 8 तारीख 2022 मसीहा मंगलवार बहु कार्तिक पूर्णिमा आबो प्रभु जगतरनाथ जगन्नाथ महाप्रभुंकर रास राशेश्वर बेश आज बोईत बंदाण आबो प्रत्येक ओडिशावासी समस्ते आज जोटा पुण्य तीर्थ तीर निकटरे आज समस्ते बोईत बंदाण कार्यक्रम को जोटा सुरखुरी पालन करिवे। आ का माँ बोई पानगुआ खाई पानगुआ तर मासक धर्म मोर ये सब उच्चारण मात्रे सत जमी कार्तिक मासर पूर्ण समापन दिवम हम एवं आज पवित्र परिप्रेक्षी जदि आम देखा तेल आज हूँ से दिन जे कि राहुग्रस्त चंद्रग्रहण आज लगुच चंद्रग्रहण को नहीं जोटा कि यहाँ हूँ पूर्णग्रास चंद्रग्रहण अबो आज मध्य चंद्र अदृश्यमान रहिबे कहीं चंद्र ग्रहण खाली ओडिशा नुहे भारत मध्य पालित एवं भारत बाहर मध्य यह पालन करा जाय पारे। एवं सबुठारु भिन्न धरण कथा होउछि चंद्र ग्रहण स्पर्श समय दिन 2:39:14 रे आज दिबा 2:39:14 रे ग्रहण आरंभ होउछि। एवं ग्रहणर जदि मध्यांतर देखिबा दिबा 4:29 हूँ मध्यांतर एवं ग्रहण जोटा कि दृश्यमान आपण को हो पार संध्या 5:06:29 एवं ग्रहण सर्वमुख्य अर्थ समाप्ति समयटा संध्या 6:19 समय ग्रहण मध्य सर्वमुख्य जीव। आपण मैं जानी ग्रहण को नहीं ठीक चंद्रग्रहणर 9 घंटा पूर्वर आपण मैंने देवनीति पाक भोजन अब विशेषकर आपणकर प्रत्येक कारुकार्य वर्जनीय करने पड़ तेणु ठीक 9 घंटा पूर्वर अर्थ आपण जोटा कि 7/11/2022 सोमवार ठारू आपण जो गोटा कि ये पाक त्याग नीति जोटा कि छाड़िया पड़ वो विशेष भाव जदि कहुए आपणकर समय रे जोड़ा कि वृद्धा एवं जोड़ा आपण मैं तो जानी ये अन्न भोजन त्याग को नहीं शास्त्र केबे भी मना करे आपण मैंने उपवास रुहतु बोली आपण को कहुए पाक अन्न निषेध अर्थ पाक अर्थ बोले हांडी छाड़ नीति अर्थ प्रस्तुत करवा अन्न को आपण को वर्जन करने पड़ो तेणु आपण रोसई घर को जापरवे कि रोसईपरें रोस निआ लगिपर ना तेनाली आपण मैंने अन्यत्र शुखिला खाद्य खाई गरिष्ठ खाद्य भात रुटी ये सब को आपण जदि भी परित्याग करेंगे कि जो मैंने खाऊका लोक से मैंने कौन करेंगे तेणु ता पूर्व दिन ठारु आपण पाक प्रस्तुत कर रखी निश्चय मध्य खाईपर तेणुक आपण तो जान लें ग्रहण स्पर्श कर समय आपण को कह रखा 2:39:14 दिन जो ग्रहण आरंभ हेबो एवं ग्रहणर मध्यांतर हूँ दिवा 4:29 एवं ग्रहणर जोटा कि शेष समय संध्या 6:19 तेणुक ठीक ग्रहण लगभग 2:39 पूर्वर 9 घंटा पूर्वर आपण को पाक भोजन त्याग करने पड़ो एवं ग्रहण दर्शन समय जदि राशि मैंने प्रभावित होती आपण मैंने जानते निश्चित भाव तेणुक ये राहुग्रस्त जोटा कि पूर्णग्रास चंद्रग्रहण यहाँ तो निश्चित भाव पालन अटे और सबुठ भिन्न धरण जिनस आपण मैने पराग को दर्शन भी जदि चाहूँ करेंगे किंतु ये पूर्णग्रास चंद्रग्रहण यहाँ भारत समेत ओडिशार दृश्यमान हम और ओडिशा बाहर किंबा भारत बाहर रहुथिबा प्रत्येक हिंदू मानक जोड़ा पालन अटे और सबठ विशिष्ट कथा होची
ଆମେରିକା ଅଷ୍ଟ୍ରେଲିଆ ଏସିଆ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଏହା ଦୃଶ୍ୟମାନ ହେବ ଏବଂ ଏହି ଅଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକଟି ହିନ୍ଦୁମାନେ ପାଳନ କରିବାର ଆବଶ୍ୟକତା ରହିଛି ଏବଂ ଭିନ୍ନ ଧରଣର କଥା ହେଉଛି ରାଶିମାନଙ୍କ ସମ୍ପର୍କରେ ଯଦି ଆମେ ଜାଣିବା ଗ୍ରହଣ ଦର୍ଶନୀ ରାଶିମାନଙ୍କ ଉପରେ ଯଦି ଦେଖିବା ମିଥୁନ କର୍କଟ ସିଂହ ତୁଳା ବିଛା ଧନୁ କୁମ୍ଭ ଏବଂ ମୀନରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନ ଅତ୍ୟନ୍ତ ଶୁଭ ଏବଂ ତାର ସୁଧି ଯଦି ଦେଖିବା ନକ୍ଷତ୍ର ସୁଧିଙ୍କ ପାଇଁ ତାହେଲେ ଅଶ୍ୱିନୀ ନକ୍ଷତ୍ର କୃତିକା ନକ୍ଷତ୍ର ରୋହିଣୀ ଆର୍ଦ୍ରା ପୁଷ୍ୟା ମଘା ଉତ୍ତରା ଫାଲ୍ଗୁନି ଏବଂ ହସ୍ତା ସ୍ୱାତି ଅନୁରାଧା ମୂଳା ଉତ୍ତରା ଆଷାଢ଼ା ଶ୍ରବଣା ଧନିଷ୍ଠା ଶତଭିସା ଉତ୍ତର ଭାଦ୍ର ନକ୍ଷତ୍ର ପାଇଁ ଗ୍ରହଣ ଦର୍ଶନ ମଧ୍ୟ ଶୁଭଦାୟକ ହୋଇପାରିବ ଏବଂ ଏତତ୍ ଭିନ୍ନ ଅଶୁଭ ରାଶିମାନେ ହେଉଛନ୍ତି ଯେଉଁଟାକି ମେଷ ବୃଷ କନ୍ୟା ଏବଂ ମକର ଏହି ଚାରୋଟି ରାଶିକୁ ଛାଡ଼ିଦେଲେ ଅନ୍ୟତ୍ର ରାଶିମାନଙ୍କ ପକ୍ଷେ ଶୁଭପ୍ରଦ ଏବଂ ବିଶେଷ କରି ଯେଉଁମାନେ ଧର ଗର୍ଭବତୀ ନାରୀ ଅଛନ୍ତି ସେମାନେ ମଧ୍ୟ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ନାମ ଶ୍ରୀ ଜଗନ୍ନାଥଙ୍କର ନାମ ଘରର ପୂର୍ବପଟ କ୍ଷେତ୍ରରେ ବସି ପାଖରେ ଗୋଟେ କୋଳରେ ଗୋଟେ କତାଲଗା ନଡ଼ିଆକୁ ଧରି ପ୍ରଭୁ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କର ନାମକୁ ଜପ କରିବା ଦରକାର ଓଂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଓଂ ନମୋ ଭଗବତୀ ବାସୁଦେବାୟ ଏହି ମହାମନ୍ତ୍ର ମଧ୍ୟ ଜପ କରିପାରିବେ ଏବଂ ସନ୍ଧ୍ୟା 6:19 ପରେ ଗ୍ରହଣ ସର୍ବମୋକ୍ଷ ପରେ ଆପଣ ଯେଉଁଟାକି ନିତ୍ୟକର୍ମ କରିପାରିବେ ସ୍ନାନ ଆଦି ଗୃହ ଭିତରେ ମଧ୍ୟ ସଫାସଫି ଏବଂ ଗଙ୍ଗାଜଳ ସିଞ୍ଚନଠୁ ଆରମ୍ଭ କରି ଗ୍ରହଣ ଛୁଆଙ୍କୁ ଦୂର କରିବା ପାଇଁ ଆପଣମାନେ ସମସ୍ତ ଦେବନୀତି ମଧ୍ୟ ଅନୁଷ୍ଠିତ କରିବେ ଗୃହରେ ଗଙ୍ଗାଜଳ ଛିଞ୍ଚିବେ ଏବଂ ଗୃହକୁ ଓଳାଓଳି କରି ସଫା କରିବେ ଏସବୁ ଜିନିଷ ନିହାତି କରିବା ପାଇଁ ପଡ଼ିବ ଏବଂ ସ୍ନାନ କର୍ମ ମଧ୍ୟ କରିପାରିବେ ସନ୍ଧ୍ୟା 6:19 ପରେ ତେଣୁ ଆପଣ ଠାକୁର ନୀତି ମଧ୍ୟ କରିପାରିବେ କିଛି ଅସୁବିଧା ନାହିଁ ଆପଣମାନଙ୍କ ପାଇଁ ସବୁ ଭଲ ଅଛି ତେଣୁ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ରୋଷ ତ ଏ ରୋଷ ପାଇଁ ଆପଣମାନେ ନିହାତି ଭାବରେ ପାଳନ କରିବା ବିଧିବିଧାନ ରହିଛି କୌଣସି ଅସୁବିଧା ମଧ୍ୟ ନାହିଁ ତେଣୁ ଆପଣ ପ୍ରାତଃ ସକାଳୁ ସକାଳୁ ମଧ୍ୟ ଯେଉଁଟାକି ଆପଣ ପୁଣ୍ୟ ତୋୟା ତୀର୍ଥମାନଙ୍କରେ ପୁଷ୍କରିଣୀରେ ନଦୀରେ ଆପଣ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ କରିପାରିବେ କିନ୍ତୁ ସୂର୍ଯ୍ୟ ଉଦୟ ହେଲା ପରେ ଆପଣଙ୍କ ପାଇଁ ଯେଉଁଟାକି ପାଳନୀୟର ଆବଶ୍ୟକତା ନିହାତି ଭାବରେ ରହିଛି ତଥାପି ପ୍ରାୟତଃ ଠିକ୍ ଅଛି କରିପାରିବେ ଆପଣ କାର୍ତ୍ତିକ ପୂର୍ଣ୍ଣିମା ସାଦରରେ ମଧ୍ୟ ପାଳନ କରିପାରିବେ ଦଶବନ୍ଧୁ ଏତେ ଥିଲା ଆପଣମାନଙ୍କର ଚନ୍ଦ୍ରଗ୍ରହଣକୁ ନେଇ ବିଶେଷ ମତାମତ ଯଦି ଆପଣ ଗ୍ରହଣକୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଖାଲି ଆଖିରେ ମଧ୍ୟ ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ କିନ୍ତୁ ଆପଣ ମନେ ରଖନ୍ତୁ ଚନ୍ଦ୍ର ଆଜି ଅଦୃଶ୍ୟ ରହିବେ ଏବଂ ଦେଖାଯିବେ ନାହିଁ ସନ୍ଧ୍ୟା 6:19 ପରେ ଚନ୍ଦ୍ରଙ୍କର ଦୃଶ୍ୟମାନ ହେବାର ସମ୍ଭାବନା ମଧ୍ୟ ରହିଛି ତ ଦର୍ଶବନ୍ଧୁ ଆପଣମାନେ ଜାଣିଥିବେ ନିକଟ ଅତୀତରେ ହେତୁବାଦୀମାନେ ଯେଉଁଟାକି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗକୁ ନେଇ ସାରା ଓଡ଼ିଶାବାସୀଙ୍କର ଉପାସନା ଏବଂ ଚନ୍ଦ୍ର ସୂର୍ଯ୍ୟଙ୍କ ପ୍ରତି ଥିବା ଭକ୍ତି ଭାବ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଟାକି ହଜାର ହଜାର ବର୍ଷ ତଳର ପରମ୍ପରା ଏବଂ ବିଶ୍ୱାସ ସହିତ ଖେଳ ଖେଳି ପବିତ୍ର କାର୍ତ୍ତିକ ମାସ ସୂର୍ଯ୍ୟପରାଗ ଦିନରେ ସେମାନେ ଯେମିତି ଆମିଷ ଭକ୍ଷଣ କରି ସାରା ଓଡ଼ିଶାବାସୀକୁ ଜଗନ୍ନାଥ ଚେତନାକୁ ଜଗନ୍ନାଥ ସଂସ୍କୃତିକୁ ଯେମିତି କୁଠାରଘାତ କଲେ ତ ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ସାରା ବିଶ୍ୱ ହିନ୍ଦୁ ପରିଷଦ ଏବଂ ଦେବ ଯେଉଁଟା ବ୍ରାହ୍ମଣ ସଂଘ ଏବଂ ଜ୍ୟୋତିର୍ବିତ୍ମାନଙ୍କର ଯୁକ୍ତିତର୍କକୁ ନେଇ ଏହା ଅତ୍ୟନ୍ତ ନିନ୍ଦନୀୟ ସମୟ ହୋଇଛି ତଥାପି ଆପଣମାନେ ଦେଖନ୍ତୁ ମାନିଲେ ତ ଦେବତା ନ ମାନିଲେ ତ ପଥର ଯଦି ଆପଣ ପ୍ରକୃତରେ ହିନ୍ଦୁ ଜାଗ ହିନ୍ଦୁ ତ ରକ୍ତ ଆପଣଙ୍କ ଶରୀରରେ ବୋହୁଛି ତାହେଲେ ଜଗନ୍ନାଥଙ୍କୁ ଆପଣ ଆରାଧ୍ୟ ବୋଲି ମାନୁଛନ୍ତି ସେହି ପ୍ରଭୁ ଜଗତନ୍ନାଥ ଜଗନ୍ନାଥଙ୍କ ପାଖରେ ନତମସ୍ତକ ସ୍ୱରୂପ ତାଙ୍କରି ପାଇଁ କେଇ ଘଣ୍ଟା 9 ଘଣ୍ଟା ମାତ୍ର ସମର୍ପିତ କରିଦିଅନ୍ତୁ ଆପଣ ଖାଆନ୍ତୁ ଉପାସ ରୁହନ୍ତୁ ନାହିଁ ବଟ୍ ସାତ୍ୱିକ ଆହାର କରନ୍ତୁ ଫଳମୂଳ ସେବନ କରନ୍ତୁ ଗରିଷ୍ଠ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ପାକ ପ୍ରସ୍ତୁତ କରନ୍ତୁ ନାହିଁ ଏହିସବୁ ଜିନିଷକୁ ନିହାତି ଆମ ପରମ୍ପରା ଆମ ସଭ୍ୟତା ଆମର ବିଶ୍ୱାସକୁ ଆପଣ କେବେ ବି ଅତୁଟ କରନ୍ତୁ ନାହିଁ ବନ୍ଧୁମାନେ ଆମର ଜଗନ୍ନାଥ ହେଉଛନ୍ତି ମୁଖ୍ୟ ଆରାଧ୍ୟ ଆମର ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ମୁଖ୍ୟ ଏତିକି କହିବି କାରଣ ବିଶ୍ୱାସ ହେଉଛି ଭଗବାନ ବିଲିଭ୍ ଇଜ୍ ଦ ଫାଷ୍ଟ ନେଚର ଅଫ୍ ହ୍ୟୁମାନ୍ ଲାଇଫ୍ ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି ଏବଂ ବିଦାୟ ନେଉଛି ଏବଂ ପୁନଶ୍ଚ ଆପଣମାନଙ୍କ ସହିତ ଏମିତି ଅନେକ କାର୍ଯ୍ୟକ୍ରମରେ ମୋର ଦେଖା ହେବ କାର୍ଯ୍ୟକ୍ରମକୁ ଏଠି ରଖୁଛି ନମସ୍କାର।